ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗଜାମୁଗ ବଡ଼ା, ଏକ ଟେଷ୍ଟି, ହେଲ୍ଦି ଏବଂ ସହଜ ସ୍ନାକ୍ସ। ଏହା ଛୋଟଠାରୁ ବଡ଼ ଯାଏ ସମସ୍ତଙ୍କୁ ଖୁବ୍ ଭଲ। ପ୍ରଥମେ ଆମେ ମୁଗକୁ 8ରୁ 10 ଘଣ୍ଟା ପାଣିରେ ଭିଜାଇ ରଖିବା। ପରେ ପାଣିରୁ ଛାଣି ଏକ ସଫା କପଡ଼ାରେ ବାନ୍ଧି ରାତିସାରା ରଖିଲେ ମୁଗ ଗଜା ହେଇଯିବ। ଗଜାମୁଗ ଖାଇଲେ ହଜମ ଭଲ ହୁଏ ଏବଂ ବହୁତ ପ୍ରୋଟିନ୍ ମିଳେ। ମୁଗ ଗଜା ହେଲା ପରେ ଅଳ୍ପ ପାଣି ଦେଇ ହାଲକା ଭାବରେ ଗ୍ରାଇଣ୍ଡ କରନ୍ତୁ। ଗ୍ରାଇଣ୍ଡ ହେଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ଛୋଟ ଚାମଚ ଖାଇବା ସୋଡ଼ା ଏବଂ 3 ଚାମଚ ଚୁନା ଦେଇ ଭଲ ଭାବରେ ଗୋଳେଇ 5 ମିନିଟ୍ ରଖିବା। କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହେଲା ପରେ ଛୋଟ ଛୋଟ ବଡ଼ା ଆକାରରେ ତେଲରେ ଛାଡ଼ନ୍ତୁ। ମଧ୍ୟମ ଆଞ୍ଚରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣନ୍ତୁ। ପ୍ରସ୍ତୁତ ହେଇଗଲା ଗରମ ଗରମ ଗଜାମୁଗ ବଡ଼ା। ଏହାକୁ ଆପଣମାନେ ଇଭିନିଂ ସ୍ନାକ୍ସ ହିସାବରେ ଟମାଟୋ ସସ୍, ଧନିଆ ଚଟଣି କିମ୍ବା ଚାହା ସହ ମଧ୍ୟ ଖାଇପାରିବେ। ଆଜିର ଏହି ସହଜ ଏବଂ ସ୍ୱାସ୍ଥ୍ୟକର ଗଜାମୁଗ ବଡ଼ା ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଏଇଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ଏହାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୁଁ ପ୍ରସ୍ତୁତ କରିଥିବା ଗଜାମୁଗ ବଡ଼ା ଆପଣମାନଙ୍କୁ କେମିତି ଲାଗିଲା। ଟିଲ୍ ଦେନ୍ ଦେଖା ହେବ ମୋର ନ୍ୟୁ ଭିଡ଼ିଓରେ। Bye bye.